କାହା ହାତରେ କୋଦାଳ ତ ଆଉ କାହା ହାତରେ ଫାଉଣ୍ଡା। ମାଟି ଖୋଳି ଟ୍ରକରେ ଲୋଡିଂ କରିପାରେ ବ୍ୟସ୍ତ ସମସ୍ତେ, ଆଉ ଏ ମାଟି ଖୋଳା ଚାଲିଛି କାହା ପାଇଁ ଜାଣନ୍ତି? ଶୋଚନୀୟ ରାସ୍ତାର ମରାମତି ପାଇଁ ଯେଉଁଠି ଶୁଣିଲାନି ପ୍ରଶାସନ, ସେଇଠି କରି ଦେଖାଇଲେ ଗ୍ରାମବାସୀ। ନିଜ ଉଦ୍ୟମରେ ନିଜ ଚଲାପଥକୁ ସଜାଡ଼ିଲେ। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସଦର ମହକୁମାଠାରୁ ପ୍ରାୟ 60 କିଲୋମିଟର ଦୂରରେ ଥିବା କୋମନା ବ୍ଲକର ବାହାବଳ ଗାଁର। ଦେଖନ୍ତୁ ଥରେ ଏହି ରାସ୍ତାକୁ କେମିତି ଶୋଚନୀୟ ହୋଇପଡ଼ିଛି। ପେଣ୍ଡ୍ରାବନ ଗାଁ ଠାରୁ ବାହାବଳ ଗାଁକୁ ଯିବାକୁ ହେଲେ କାଦୁଅ ପଛ ପଛ ରାସ୍ତାରେ ଯିବାକୁ ପଡୁଛି, ଆଉ ବର୍ଷା ଦିନ ଆସିଲେ ତ କଥା ସରିଲା। ଅନେକ ଥର ସରପଞ୍ଚଙ୍କଠୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ରାସ୍ତା ପାଇଁ ଗୁହାରି କରିଛନ୍ତି ଗ୍ରାମବାସୀ, ହେଲେ କିଛି ଲାଭ ନାହିଁ। ଅବସ୍ଥା ଯଥା ପୂର୍ବଂ ତଥା ପରଂ। ଏମିତିକି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିବା ନେତାଙ୍କର ମଧ୍ୟ ଦେଖା ନାହିଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବର୍ଷା ଦିନେ ଜରୁରୀ ହେଲେ ଆମ୍ବୁଲାନ୍ସ ମଧ୍ୟ ଆସିପାରୁ ନାହିଁ। ଦେଖନ୍ ଆଜ୍ଞା, ଆମର ରାସ୍ତା ହେଲା ଅଛନ୍ 5-6 ବର୍ଷ ହେଲା, ଯେନ୍ଟାକି ସରପଞ୍ଚ ମେମ୍ବର ମାନେ ଅଛନ୍ ସେମାନଙ୍କୁ କହିନଛୁଁ, ତାପରେ ବ୍ଲକରେ ବି 2-3 ଥର ଯାଇକରି ଯେନ୍ଟା ଦରଖାସ୍ତ ପାତି ଦେନୁ ଆଜ୍ଞା। ଆଉ ତାପରେ ଯେନ୍ଟା ଯେତେ ବିଟା ଯେତେ ଅସୁବିଧା ଅଛେ, ଗୋଟେ ଡେଲିଭରି ପେସେଣ୍ଟକେ ନେଲେ କି କେନ୍ ଛୁଆ ପଢ଼ି ଆସ୍ବା ଲାଗି ସ୍କୁଲକେ, ଯେନ୍ ପ୍ରକାର ଅସୁବିଧା ଅଛେ ବହୁତ ମୁସ୍କିଲର କଥା ହେ। ମିଟିଂ ଗୋଟେ କନୁ ଆମର ଗାଁର ଭଦ୍ର ବ୍ୟକ୍ତି ଡାକିକରି, ପିଲା ଛୁଆକେ ଡାକିକରି, ଆଉ ଚାଲଟାକେ କାଲି ଦରଲି ଦୁର୍ଲା ମେଟମେଟ ଟିକେ ପକେଇ ଦଉଁ, ଆମକୁ ଅସୁବିଧା ହଉଛେ ଯିବାର ଆବାର ବୋଲିକରି ଆଜ୍ଞା, ଏଇଟା ଆମେ ଆଜି ଭିଡ଼ିଛୁଁ କାମରେ। କେହି ନ ଶୁଣିପାରୁ ରାସ୍ତା ସମସ୍ୟା ନେଇ ଗ୍ରାମବାସୀ ଏକ ସଭା କରିଥିଲେ। ସଭାରେ ସର୍ବସମ୍ମତିକ୍ରମେ ଫେସଲା ହେଲା ଯେ ପ୍ରଶାସନ ତ ଭଲ ରାସ୍ତାଟିଏ ଦେଇପାରିଲା ନାହିଁ, ଆମେ ନିଜ ସମ୍ବଳରେ ତିଆରି କରିବୁ। ପ୍ରତ୍ୟେକ ପରିବାରରୁ ଜଣେ ଲେଖାଏଁ ଯୁବକ ବାହାରି ନିକଟରୁ ମାଟି ଓ ମରମ ପକାଇ ସମତୁଲ କରିଛନ୍ତି ରାସ୍ତା। ଏବେ ସେହି ରାସ୍ତା ଉପରେ ସମସ୍ତେ ଯିବା ଆସିବା କରୁଛନ୍ତି। ଏପରି କାମକୁ ଦେଖି ଗ୍ରାମବାସୀମାନେ ମଧ୍ୟ ଯୁବକମାନଙ୍କୁ ଉତ୍ସାହିତ କରିବା ସହ ପ୍ରଶଂସା କରୁଛନ୍ତି। ଆମେ ହାରିଗନୁ କହି କହି, ତାପରେ ବି ଖାଲ ଢାପ ଦି ବି ଚାଲିଛେ, କେତେ କଷ୍ଟରେ ଗାଡ଼ି ମୋଟର ଆମେ କେତେ ସାଇକେଲ ବି ଯିବାତେ ଅସୁବିଧା, ଚାଲି ଯିବା ଲାଗି ବି ଅସୁବିଧା ଆଜ୍ଞା, ଖୁବ୍ ଅସୁବିଧାରେ ଏଇଟା ଆଜ୍ଞା। ଏଇଟା ତ ବର୍ଷା ମାସ ହେ, କେହି ନି ଶୁଣିଲେ କେନି ଦେଖିଲେ, ବର୍ଷା ମାସ ଯୋଗୁଁ ନେକେ ଆମେ ପିଲାମାନେ କରି ରୁମ୍ ଟିକେ ପକେଇ ଦେଖୁଛୁଁ, ଯଦି ବି ଭାସି ଭୁସା ଗଲେ ତ ଅସୁବିଧା ହେଇଯିବା, ଆର୍ ବଚ୍ବା ବେଲେ ତ ଚାଲି ବୁଲି ହେବା ବୋଲନ ସେଥିଲାଗି ଗୋଟେ ନାଇଁ ନାଇଁ, ଯଦି ପିଲାମାନେ ଯଦି କହୁଛନ୍ ଆମେ ଏତିକି ଅସୁବିଧା ହଉଛେ, ଆମେ ନିଜେ ମେହନତ କରୁଁ, ଆମର ପିଲା ବି ମେହନତ କରୁଛନ୍, ଆମେ ନିଜେ ବି ଆମେ ମେହନତ କରୁଛୁଁ। ପ୍ରତି ଗାଁକୁ ପକ୍କା ସଡ଼କର ସ୍ୱପ୍ନ ଦେଖାଉଛନ୍ତି ରାଜ୍ୟ ସରକାର। ପ୍ରତିଥର କେତେ ନୂଆ ନୂଆ ପ୍ରତିଶ୍ରୁତି, ହେଲେ ବାହାବଳ ଗାଁର ରାସ୍ତାକୁ ମରାମତି କରିପାରିଲେ ନାହିଁ ରାଜ୍ୟ ସରକାର। ପ୍ରଶାସନିକ ଅବହେଳାରୁ ନିରାଶ ହୋଇ ଶେଷରେ ନିଜ ପାଇଁ ନିଜେ ବାହାରିଲେ ଲୋକେ। ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସହ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।